ମ୍ୟାଡାମ ପୋଲିସ ପ୍ରଶାସନଟି କାହିଁକି ଚୁପ୍ ରହିଛି? ପୋଲିସର ତାହେଲେ କାମ କ'ଣ? ଅଭିଯୁକ୍ତଙ୍କ ଟେର୍ ପାଉନି ନା ଜାଣି ବୁଝିକି ଘଟଣାକୁ କେବଳ ଗୋଟେ ଆଇୱାସ ପାଇଁ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାପରେ ଯଥା ପୂର୍ବ ତଥା ପୂର୍ବ ଅର୍ଥାତ ମାନେ ଯାହା ପୂର୍ବ ନିର୍ଦ୍ଧାରିତ ସେଇ ଅନୁସାରେ ପୋଲିସ କାର୍ଯ୍ୟ କରୁଛି। ମୁଁ ସବୁଥର ଭଳିଆ ଏଥର ବି ମଧ୍ୟ ସେଇ ମନ୍ତବ୍ୟ ରଖିବି ଯେ ପୋଲିସ ବର୍ତ୍ତମାନ କାଠ ଖେଳନା ସାଜିଛି ବିଜେଡି ସରକାରର। ବିଜେଡି ସରକାର ଯେତିକି ପର୍ଯ୍ୟନ୍ତ ତାକୁ ଚାବି ଦେବାକୁ କୁହାଯାଉଛି, ଯେତିକି ପର୍ଯ୍ୟନ୍ତ ତାକୁ ନଚେଇବାକୁ କୁହାଯାଉଛି, ସେତିକି ପର୍ଯ୍ୟନ୍ତ ପୋଲିସ ଡିପାର୍ଟମେଣ୍ଟ ନାଚୁଛି। ପୋଲିସ ଡିପାର୍ଟମେଣ୍ଟ ହାତରେ ସବୁ କ୍ଷମତା ଛଡେଇ ନେଇଛନ୍ତି ଏ ସରକାର। ଏ ସରକାର ପୋଲିସ ଡିପାର୍ଟମେଣ୍ଟକୁ କେବଳ ତାଙ୍କର ରକ୍ଷକ ପାଖରେ ତାଙ୍କର ଅଙ୍ଗରକ୍ଷକ ହିସାବରେ ତାକୁ ବ୍ୟବହାର କରୁଛନ୍ତି। ତାଙ୍କୁ ପ୍ରୋଟେକ୍ସନ ଦେବେ, ତାଙ୍କ ସାଙ୍ଗରେ ଯିବେ, ସିଏ ଯୋଉ କଳା କାରନାମା କରିବେ ତାକୁ ଲୁଚେଇକି ଛପେଇକି ରଖିବେ, ସିଏ କେମିତି ତାଙ୍କର କଳା କାରନାମାକୁ କେମିତି ଗୋଟେ ପରିକଳ୍ପିତ ଘଟଣା କହିକି ତାକୁ କେମିତି ଚପେଇ ଦେବେ, ପରି ଭଳିଆ ଘଟଣାକୁ ଚପେଇ ଦେବେ, ପିହୁ ଭଳି ଘଟଣାକୁ ଚପେଇ ଦେଇପାରିବେ, ମାଙ୍କ ଡବଲ ମର୍ଡର କେସ୍କୁ ଚପେଇ ଦେଇପାରିବେ, ଏସବୁ ଘଟଣାକୁ ସବୁ ଚାପି ଦେବା ପାଇଁ ତାଙ୍କର ଅଙ୍ଗରକ୍ଷକ ସାଜିବା ପାଇଁ ସେମାନେ କେବଳ ପୋଲିସ ଡିପାର୍ଟମେଣ୍ଟକୁ ବ୍ୟବସ୍ଥାକୁ ପୁରା ପୋଲିସର ବ୍ୟବସ୍ଥାକୁ ସେମାନେ ତାଙ୍କ ହାତକୁ ପକେଟକୁ ନେଇଯାଇଛନ୍ତି। ତେଣୁ ସେମାନେ ପୋଲିସ ଡିପାର୍ଟମେଣ୍ଟକୁ ଯୋଉ ଭାବରେ ଇଙ୍ଗିତ ଦଉଛନ୍ତି ପୋଲିସ ଡିପାର୍ଟମେଣ୍ଟ ସେତିକି କାମ କରୁଛି। ଯଦି ପ୍ରକୃତରେ ପୋଲିସ ଡିପାର୍ଟମେଣ୍ଟ ସେ କାମ ନ କରିକି ସ୍ୱ ଇଚ୍ଛାରେ କାମ କରୁଥାନ୍ତା ତାହେଲେ କଥା ସାର୍ ଡରି ନଥାନ୍ତେ, କାହିଁକି ଭୟଭୀତ ହେଇଥାନ୍ତେ? କାରଣ ସେ ଆଜି ଡରି ଯାଉଛନ୍ତି, କାରଣ ସେ ଜାଣିଛନ୍ତି ସେ ବନ୍ଧା ପଡିଛନ୍ତି, ବିଜେଡି ଦଳ ହାତରେ ବନ୍ଧା ପଡିଛନ୍ତି। ତାଙ୍କର ସମସ୍ତ କ୍ଷମତା ଏତେ କଲା ପରେ ବି ତାଙ୍କୁ ଯଦି ଗୋଟେ ଉପରସ୍ଥ ପଦକୁ ଉନ୍ନତି ପଦୋନ୍ନତି କରାଯାଇପାରୁଛି ତାହେଲେ ବିଜେଡି ସରକାରଙ୍କ ହାତରେ ସବୁକିଛି କ୍ଷମତା ରହୁଛି। ତାହେଲେ ପୋଲିସ କାହା ପାଇଁ ମ୍ୟାଡାମ? ପୋଲିସ ତାହେଲେ କାହା ପାଇଁ? ସରକାରଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ନା ପ୍ରକୃତରେ ଲୋକଙ୍କ ସୁରକ୍ଷା ପାଇଁ ରହିଛି ପୋଲିସ? ପୋଲିସ ବର୍ତ୍ତମାନ ପ୍ରକୃତରେ ପୁରା ସୁରକ୍ଷା ଦଉଛି, ଏ ଶାସକ ଦଳକୁ ସୁରକ୍ଷା ଦଉଛି। ଶାସକ ଦଳରେ ଭ୍ରଷ୍ଟାଚାରୀ ନେତାମାନଙ୍କର ଅଙ୍ଗରକ୍ଷକ ସାଜିଛି, ପୁରା ମୁଖ୍ୟମନ୍ତ୍ରୀଙ୍କର ପୁରା ପୁରା ପାଖରେ ଯୋଉମାନେ ରହିକି ଏ ଭ୍ରଷ୍ଟାଚାରକୁ ନିଭେଇ ଚାଲିଛନ୍ତି, ତାଙ୍କୁ ସମସ୍ତଙ୍କୁ କେମିତି ଭାବରେ ପରିକଳ୍ପିତ ଘଟଣା କରିକି ନାଟକୀୟ କରିକି ତାଙ୍କୁ ସୁରକ୍ଷା ଦବା ପାଇଁ ପୋଲିସ ଡିପାର୍ଟମେଣ୍ଟ ପୁରା ବିଜେଡି ସରକାର ହାତରେ ବନ୍ଧା ପଡିଛି। ତାଙ୍କ ପକେଟରେ ପୋଲିସ ଡିପାର୍ଟମେଣ୍ଟ ରହିଛି,